नमस्कार सांगमाने ମୁଁ ମହେଶ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ସାଙ୍ଗମାନେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ DSLR କ୍ୟାମେରା କିଣୁଛନ୍ତି ତ ମୋ କଥାଟି ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଥରେ କ'ଣ ହେଲା କି ମୋ ସାଙ୍ଗ ପାଖରେ ଗୋଟିଏ ଭଲ DSLR କ୍ୟାମେରା କିଣିବା ପାଇଁ ତା ପାଖରେ ପଇସା ନଥାଏ। ତ ସେ ଭାବିଲା କି ମୁଁ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ DSLR କ୍ୟାମେରା କିଣିବି। ତ ଆମେ ସର୍ଚ୍ଚ କଲୁ OLX.com ରେ ଆମେ ସର୍ଚ୍ଚ କଲୁ। ସେତେବେଳେ ଭୁବନେଶ୍ୱରରେ ଆମେ 2 ଜଣ ସାରା ଥିଲୁ। ତ OLX.com ରେ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଆମକୁ ଗୋଟିଏ ନିକନର 5,000 ଟଙ୍କାରେ DSLR ଏଡ୍ ହେଇଥିବା ଆମକୁ ଦେଖେଇଲା। ତ ଆମେ କ'ଣ କଲୁ, ତାକୁ ସେଠିକା ସେ ବ୍ୟକ୍ତିର ନମ୍ବର ଦେଇଥିଲା। ଆମେ ସେ ନମ୍ବରରେ ତାକୁ କଲ୍ କଲୁ। କଲ୍ କରିସାରିଲା ପରେ ସେ ଲୋକ ଆମକୁ DSLR କ୍ୟାମେରା ଆଣିକି ଦେଲା। ଆମେ ଦେଖିଲୁ DSLR କ୍ୟାମେରା ତ ଦେଖିବା ପାଇଁ ଏମିତି ଭଲ ଲାଗୁଥାଏ, କିନ୍ତୁ ଆମକୁ କିଛି ଆଇଡ଼ିଆ ନଥାଏ କି DSLR କ୍ୟାମେରା ବିଷୟରେ ଏତେ ଆମକୁ ନଲେଜ ନଥାଏ କି DSLR କ୍ୟାମେରାରେ ଆମେ କେଉଁଟା ଖରାପ କେଉଁଟା ଭଲ। ତ ଆମେ କ'ଣ କଲୁ, ତାକୁ ସେଇଠି ଆମେ 5,000 ଟଙ୍କା ଦେଇଦେଲୁ। ତାପରେ ଆମେ ନେଇ ଆସିଲୁ ରୁମ୍କୁ ନେଇ ଆସିଲୁ। ରୁମ୍ରେ ଆମେ ସେଦିନ ତ ସନ୍ଧ୍ୟା ହେଇଗଲା। ଆର ଦିନ ସକାଳ 10ଟା ଟାଇମ୍ ଦିନ ବେଳା ହେଇଥାଏ। ଆମେ କିଛି ଫଟୋ ଆଉ ଭିଡ଼ିଓ କ୍ଲିକ୍ କଲୁ। କରିକି ଦେଖିଲୁ କିଛି ଫଟୋ ଆମକୁ ବ୍ଲର୍ ଆସୁଛି। ବ୍ଲର୍ ଆଉ ଭିଡ଼ିଓ ବି କିଛି ଏମିତି ବ୍ଲର୍ ଆସୁଛି, କିଛି ଠିକ୍ସେ ଆସୁନି। ତ ଆମକୁ ସେ କ୍ୟାମେରା ଭଲ ଲାଗିଲାନି। ତ ଆମେ ତାକୁ ରିଟର୍ଣ୍ଣ କରିବା ପାଇଁ ଆମେ ଚାହିଁଲୁ। ତ ସେ ବ୍ୟକ୍ତିକୁ ଆମେ କଲ୍ କଲୁ। କଲ୍ କରିବା ପରେ ସେ ନମ୍ବର ଆଉ ଜମାରୁ ଲାଗିଲା ନାହିଁ। ବହୁତ ଟ୍ରାଏ କଲୁ, ବଟ୍ ସେ ଫୋନ୍ ଲାଗିଲା ନାହିଁ। ତ ଏମିତି ହେଇକି ମୋ ସାଙ୍ଗ ଠକାମିରେ ପଡ଼ିଲେ। ସାଙ୍ଗମାନେ ଆପଣ ବି ଯଦି କୌଣସି ସେକେଣ୍ଡ ହ୍ୟାଣ୍ଡ ଜିନିଷ କିମ୍ବା ସେକେଣ୍ଡ ହ୍ୟାଣ୍ଡ DSLR ମୋବାଇଲ୍ ଆପଣ ବି କିଣୁଛନ୍ତି, ତ ତାକୁ ମୁଁ କହୁନି ଯେ ସେ ଖରାପ ହିଁ ଥିବ। ତ ଆପଣ ଭଲ ଭାବରେ ତାକୁ ଚେକ୍ କରିକି ଆପଣମାନେ କିଣିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏତିକି କହି ରଖୁଛି। ଧନ୍ୟବାଦ।